ଆମେ ଯାଇଥିଲୁ ଭାଇ ଭଉଣୀ ମିଶିକି ଏବଂ ଆମ ସହିତ କିଛି ଅଲଗା ପିଲା ମଧ୍ୟ ଥିଲେ ବାବାଙ୍କ ପାଖକୁ ପାଣି ଭାର ନେଇକି ଏବଂ ପୁରା ସମ୍ପୂର୍ଣ୍ଣ ଜର୍ଣ୍ଣି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଏବଂ ତାହା ସହିତ ଦିଦିର ବି ଏକ ବ୍ଲଗ୍ ଚ୍ୟାନେଲ୍ ଅଛି ଯେଉଁଟା ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି ଟିକେ ଚ୍ୟାନେଲ୍କୁ ଯାଇକି ସପୋର୍ଟ କରିବ। हेलो सांग माने तो जेमती आपण माने जाने ଯେତେବେଳେ ନଦୀରେ ସମସ୍ତ ପୂଜା ସରିଲା ଆମେ ଭାର ସଜାଡ଼ି ଆସିଲୁ ମନ୍ଦିରକୁ ଭାର ପୂଜା କରିବାକୁ କାହିଁକିନା ପୂଜା ନ କଲେ ବାହାରି ଏହାପରେ ଚାଲି ଚାଲି ଆମେ ଆମର ଗ୍ରାମର ମନ୍ଦିରକୁ ମାନେ ଗୌରୀଶଙ୍କର ମନ୍ଦିରକୁ ଯାଇଥିଲୁ ପୂଜା ପାଇଁ। सांग माने तो जेमती आपण माने जानी छंती କଥାରେ ଅଛି ଭାଇମାନେ ଯେତେବେଳେ ପର୍ଯ୍ୟନ୍ତ ଆମେ ଲାଜ ଛାଡ଼ିବା ନାହିଁ ସେତେବେଳେ ପର୍ଯ୍ୟନ୍ତ ଆମେ ବ୍ଲଗ୍ କରିପାରିବା ନାହିଁ। ତ ଯେତେବେଳେ ମୁଁ ବ୍ଲଗ୍ ସେ କରୁଥିଲା ମୁଁ ମଜାକ ତା'ର ବନେଇଲି ସିଏ କ'ଣ କଲା ଭିଡ଼ିଓ ଡିସକଣ୍ଟିନ୍ୟୁ କରିଥିଲା ତାହା ବି ମଧ୍ୟ ତୁମେମାନେ ନିଶ୍ଚିନ୍ତ ଭାବେ ଦେଖିଥିବ ଏବଂ ଆମେ ଚାଲି ଚାଲି ପୂଜା ପ୍ରଥମେ କରିନେଇଥିଲୁ ଏବଂ ଚାଲି ଚାଲି ଆମ ମନ୍ଦିରକୁ ଯାଇଥିଲୁ। ଆମେ 2 ବର୍ଷ ଧରି ଆମେ ବାବାଙ୍କ ପାଖକୁ ପାଣି ଭାର ନେଇକି ଯାଇଛୁ। ପ୍ରଥମ ଥର ଆମେ ରାମେଶ୍ୱରଙ୍କ ପାଖକୁ ଯାଇଥିଲୁ ଏବଂ ଦ୍ୱିତୀୟ ଥର ବାବା ଅଷ୍ଟଶମ୍ଭୁଙ୍କ ପାଖକୁ ଯାଇଥିଲୁ ଏବଂ ତାହାର ଜର୍ଣ୍ଣି ମଧ୍ୟ ନିଶ୍ଚିନ୍ତ ଭାବେ ଆପଣମାନେ ଦେଖିପାରୁଥିବେ ଏବଂ ତାହାପରେ ଆମେ ମନ୍ଦିରରେ ପହଞ୍ଚି ଯାଇଥିଲୁ ଏବଂ ଭାର ରଖିବା ପାଇଁ ବି ମଧ୍ୟ ସେଠି ସ୍ଥାନ ବନାଯାଇଥିଲା ଏବଂ ସେଇଠି ଆମେ କ'ଣ କଲୁ ଆମର ଭାର ରଖିଲୁ ଏବଂ କିଛି କୁନି ପିଲା ଥିଲେ ଯେଉଁମାନେ ତାଙ୍କର ଭାର ରଖିପାରୁନଥିଲେ ତାହା ବି ମଧ୍ୟ ମୁଁ ତାଙ୍କର ରଖିଦେଇଥିଲି ଏବଂ ଏହାପରେ ନନା ସେପଟେ ତାଙ୍କର ଫୁଲ ତୋଳା ଚଲେଇଥାନ୍ତି ଏବଂ ପୂର୍ବ ବର୍ଷ ବି ନନା କ'ଣ କରିଥିଲେ ନା ଲେଟ୍ ହେଇଥିଲା ଆମେ ରାମେଶ୍ୱରଙ୍କ ପାଖକୁ ଯାଇଥିଲୁ ସେ ବର୍ଷ ବହୁତ ହି ବର୍ଷା ହେଉଥିଲା ତ ବର୍ଷା ସତ୍ତ୍ୱେ ମଧ୍ୟ ଆମେ ଯାଇଥିଲୁ ବାବା ରାମେଶ୍ୱରଙ୍କ ପାଖକୁ ଏବଂ ସେଠାରେ ପାଣି ଭାର ବି ମଧ୍ୟ ବାବାଙ୍କ ନାମରେ ନେଇକି ଯାଇଥିଲୁ ଏବଂ ଅର୍ପଣ ବି ମଧ୍ୟ କରିଥିଲୁ। ଏହାପରେ ଆମର ଦାଦା ଭଉଣୀ ଆଉ ଅନ୍ୟ ଯେଉଁମାନେ ଭାର ନେଇକି ଯିବା କଥା ସେମାନେ ଗାଧେଇ ମାନେ ନଦୀରେ ବୁଡ଼ ପକାଇ ଏହାପରେ ନିଜର ଭାରକୁ ଏଇଠି ରଖି ଏହାପରେ ତାକୁ ସାଜସଜାରେ ଲାଗି ପଡ଼ିଥିଲେ ଏବଂ ସାଜସଜାରେ ପ୍ରଥମେ ପାଣି ରଖି ସେଥିରେ ସମସ୍ତ ପ୍ରକାର ହଇଡ଼ା ବାହାଡ଼ା ଗୁଆ କଉଡ଼ି ତାପରେ ନଡ଼ିଆ ତାପରେ ଆମର ସର୍ବଦଧି ଯେଉଁଟା କୁହନ୍ତି ତାପରେ ପଞ୍ଚଶସ୍ୟ ତାପରେ ସେଥିରେ ଆହୁରି ମଧ୍ୟ ସିନ୍ଦୁର ସବୁ ସେ ପାଣିରେ ପକାଇ ସାରିଲା ପରେ ତାକୁ ନଡ଼ିଆ ଉପରେ ଥୋଇକି ତାକୁ ଗୋଟେ ନାଲି କପଡ଼ାରେ ବାନ୍ଧିକି ଆମ୍ବ ଡାଳୁଆ ଦେଇକି ଏବଂ ଯେମିତି ପାଣିଟା ନ ପଡ଼ିବ ସେଥିପ୍ରତି ଆମେ କେୟାରଫୁଲ୍ ହେଇକି ଆମେ କ'ଣ କରିଥିଲୁ ନା ଆମର ଯେଉଁ ବି ପଲିଥିନ୍ ରହିଛି ସେ ପଲିଥିନ୍କୁ ବାନ୍ଧି ଦେଇଥିଲୁ। ଓକେ, କିଛି ଲୋକ କହିବେ କି ପଲିଥିନ୍ ସେଟାକୁ ନେଇକି ଯିବା ହୁଏନି କିନ୍ତୁ ମୁଁ ଭାବେ କି ଆମେ ଯେଉଁ ପାଣି ବି ବାବାଙ୍କ ପାଖକୁ ନେଇକି ଯାଉଛେ ସେଇଟା ରାସ୍ତାରେ ନଷ୍ଟ ନ ହେଉ ସେଇଟା ବାବାଙ୍କ ପାଖରେ ହିଁ ଅର୍ପଣ ହେଉ ଏବଂ ଏହାପରେ ମୁଣ୍ଡରେ ସମସ୍ତେ ତାଙ୍କର ବନ୍ଧାବନ୍ଧି କାର୍ଯ୍ୟକ୍ରମ ଚାଲିଲା ଏବଂ ବନ୍ଧାବନ୍ଧି ମଧ୍ୟ ସେମାନେ କଲେ ଏବଂ ଯାହାକି ତୁମେମାନେ ସ୍କ୍ରିନ୍ର ସାମ୍ନାରେ ବି ମଧ୍ୟ ଦେଖିପାରୁଥିବ ଏବଂ ଏହାପରେ ସମସ୍ତେ ନିଜେ ନିଜର ଯେଉଁ ବି ରହିଛି ଭାର କମ୍ପ୍ଲିଟଲି ସଜା ହେଲା ପରେ ଯେମିତିକି ମୋର ଭାର ତୁମେମାନେ ଦେଖିପାରୁଥିବ ଏବଂ ଏହାପରେ ସେଥିରେ କ'ଣ କରାଗଲା ନା ମାଳିର ଯେଉଁ ଫୁଲ ଥାଏ ଯାହାକି ଠାକୁରଙ୍କ ପାଖରେ ବି ମଧ୍ୟ ଅର୍ପଣ ହୋଇଥାଏ ସେଇ ମାଳିର ଫୁଲକୁ ଆମର ଦାଦା କ'ଣ କରୁଥିଲେ ନା ପ୍ରତ୍ୟେକଟି ଭାରାରେ ଗୁରଉଥିଲେ ଏବଂ ଏପଟେ ମୋର ଭଉଣୀ କ'ଣ କରୁଥିଲା ନା ଧୂପ ପ୍ରତ୍ୟେକଟି ଭାରାଙ୍କୁ ଅର୍ପଣ କରୁଥିଲେ। ଅର୍ପଣ କଲା ପରେ ତାପରେ ତାଙ୍କର ଯେଉଁ ବି ସମସ୍ତେ ଯେତେବେଳେ କମ୍ପ୍ଲିଟ୍ କରିବେ ତାଙ୍କର ଭାରା ସେତେବେଳେ ପୂଜା ହେବ ଏବଂ ସମସ୍ତେ ସାଥିରେ ଯିବା ବୋଲି ତାହା ବି ମଧ୍ୟ ଡିସାଇଡ଼୍ କରାହେଇଥିଲା କାହିଁକିନା ସାଥିରେ ଯିବା ବାବାଙ୍କ ନାମ ନେଇ ଯିବା ତାହାର ଗୋଟେ ଅଲଗା ଭ୍ୟାଲୁ ଥାଏ ଏବଂ ଯେଉଁମାନେ ନିଶ୍ଚିନ୍ତ ଭାବେ ଯାଇଥିବେ ତା'ର ଭକ୍ତିଭାବ ସମସ୍ତେ ବହୁତ ଭଲରେ ଜାଣିଥିବେ। ଏହାପରେ ପୂଜାର୍ଚ୍ଚନା ସରିଲା ପରେ ଭାରାର ଏହାପରେ ସମସ୍ତଙ୍କୁ ଏକା ସାଥିରେ ତାଙ୍କର ବ୍ରତ ବି ମଧ୍ୟ ବନ୍ଧାଗଲା ତାହା ସହିତ ସେମାନଙ୍କର ଚନ୍ଦନ ସିନ୍ଦୁର ବି ମଧ୍ୟ ସେମାନଙ୍କୁ ଲଗେଇ ଦିଆଗଲା ସେମାନଙ୍କୁ ପରିମାର୍ଜିତ କରି ଦିଆଗଲା। ପରିମାର୍ଜିତ ହେଲା ପରେ ହିଁ ଭାରା ନେବାର ବିଧି ରହିଛି ସେଇ ବିଧିକୁ କମ୍ପ୍ଲିଟ୍ କଲା ପରେ ଏହାପରେ ଭାରା ନେଇକି ଆମେ ମନ୍ଦିରର 7 ଥର ପରିକ୍ରମା କରିଥିଲୁ ଏବଂ 7 ଥର ପରିକ୍ରମା କେଉଁ ଜାଗାରେ ହୋଇଥାଏ 3 ଥର ପରିକ୍ରମା କେଉଁ ଜାଗାରେ ହୋଇଥାଏ ସେହି ସମୟରେ ବି ମଧ୍ୟ ଆମେ ବାବାଙ୍କର ନାମ ନେଇ ପରିକ୍ରମା ଆରମ୍ଭ କରିଥିଲୁ ଏବଂ ପରିକ୍ରମା ଶେଷ ବି ମଧ୍ୟ କରିଥିଲୁ। ଏହାପରେ ବାବାଙ୍କର ପ୍ରତ୍ୟେକଟି ରୂପର ନାମ ନେଇଥିଲୁ ଏବଂ ପାର କରେଗା ବୋଲି ମଧ୍ୟ କହିଥିଲୁ। ଏହାପରେ କିଛି ଜଣ ବାବାଙ୍କର ଉଚ୍ଚାରଣ କରୁଥାନ୍ତି ଯେ ଗଣେଶ ଫାଦର ପାର କରେଗା, कार्तिक फादर पार करेगा,
भोला बाबा पार करेगा, जटिया बाबा पार करेगा, एମିତି ବହୁତ सारा ନାମରେ ବି ମଧ୍ୟ ନାମିତ କରାଯାଇଥିଲା ଏବଂ ତାହାର ଉଚ୍ଚାରଣ କରି କରି ଆମେ ଆମ ଗନ୍ତବ୍ୟ ପଥରେ ଅଗ୍ରସର ହେଉଥିଲୁ। ପୂଜା ସରିଲା ପରେ ଆମେ ସେହି ସ୍ଥାନରୁ ବାହାରିଥିଲୁ ଏବଂ ବାବା ଅଷ୍ଟଶମ୍ଭୁଙ୍କ ପରିପ୍ରେକ୍ଷୀରେ ଆମେ ଆଗକୁ ଆଗକୁ ବିନା ବାଧାରେ ବଢ଼ି ଚାଲିଥିଲୁ। ବାସ୍ ଏତିକି ଫରକ ଥିଲା କି କୁହାଯାଏ ଶ୍ରାବଣ ମାସ ସୋମବାର ଯେକୌଣସି ଭକ୍ତ ବି ଯାଆନ୍ତି କୌଣସି ପ୍ରକାର ଅସୁବିଧା ସେମାନଙ୍କୁ ନ ହେଉ ବୋଲି ବାବା ବର୍ଷା କରିଥାନ୍ତି, କିନ୍ତୁ ଏଇଥର କୌଣସି ପ୍ରକାର ବର୍ଷାର ନଜିର ବି ନଥିଲା ଏବଂ କୌଣସି ବର୍ଷା ମଧ୍ୟ ହୋଇନାହିଁ। କିଛି ଏହାପରେ କହିବେ କି ତୁମେମାନେ ପାପୀ ବୋଲି ବର୍ଷା ହେଲାନି। ଆରେ ଆମେ ଖାଲି ପାପୀ ନୁହେଁ, ପୂର୍ବ ଯେଉଁ ବି ଦୁଇ ପାଳି ଅଛି ଗୋଟିଏ ପାଳି ହିଁ ବର୍ଷା ହେଇଥିଲା, ଆଉ ପୂର୍ବ ପାଳି ବି ବର୍ଷା ହେଇନଥିଲା। କ'ଣ ସେ ପାଳି ବି ସବୁ ପାପୀ ହିଁ ଥିଲେ? ତ ଆପଣ ବର୍ତ୍ତମାନ ସୁଦ୍ଧା ବୋଲବମ୍ ଯାଇଛନ୍ତି କେବେ ନା ନାହିଁ? ଯଦି ଯାଇଛନ୍ତି କେଉଁ ଜାଗାକୁ ଯାଇଛନ୍ତି? ଯେଉଁମାନେ ଅଧିକ ବର୍ଷ ଯାଇଛନ୍ତି ସେମାନେ ବି ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ତାକି ଆମକୁ ଖୁସି ଲାଗିବ କି ନାଇଁ ବାବାଙ୍କ ପ୍ରତି ଭକ୍ତି ଭାବ ସମସ୍ତଙ୍କର ରହିଛି। ଏହାପରେ ଆମେ ବାବାଙ୍କ ପରିକ୍ରମା କରିବାରେ ଲାଗିଲୁ, ଯେଉଁ ଜାଗାରେ ବାବାଙ୍କୁ ପାଣି ଅର୍ପଣ କରିବାକୁ ଥିଲା। ପାଖାପାଖି 7 ଥର ବି ମଧ୍ୟ ସେଠି ଆମେ ପରିକ୍ରମା କରିଲୁ। ପରିକ୍ରମା କଲା ପରେ ଆମେ ଆମର ଯେଉଁ ବି ଅର୍ପଣ ପାଇଁ ଆଣିଥିଲୁ ବେଲପତ୍ର, ଫୁଲ, ତାହା ସହିତ ସୁଗନ୍ଧିତ ଜଳ, ସେ ଜଳକୁ ନେଇକି ଆମେ ବାବାଙ୍କ ମଥାରେ ଅର୍ପଣ କରିଥିଲୁ। ଏହା ପୂର୍ବରୁ କିନ୍ତୁ ଟିକେଟ୍ ଆମକୁ କାଟିବାକୁ ପଡ଼ିଲା, ଯେଉଁ ଟିକେଟ୍ର ମୂଲ୍ୟ ଥିଲା ମାତ୍ର 10 ଟଙ୍କା ପ୍ରତ୍ୟେକ ବ୍ୟକ୍ତି ପାଇଁ। ଆମେ କାଟି ସାରିଲା ପରେ ନେଇକି ବାବାଙ୍କ ପାଖରେ ନଡ଼ିଆ ବି ମଧ୍ୟ ବାଡ଼େଇକି ପାଣି ବାବାଙ୍କ ମଥାରେ ଦେଲୁ। ଏହାପରେ ସୁଗନ୍ଧିତ ଜଳ ବି ମଧ୍ୟ ଅର୍ପଣ କଲୁ। ଆଶା କରିବି ଆପଣଙ୍କୁ ଏହି ସମ୍ପୂର୍ଣ୍ଣ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ। ଏମିତି ଗୋଟେ ଗୋଟେ ନୂଆ ନୂଆ କଣ୍ଟେଣ୍ଟ ପାଇଁ, ନୂଆ ନୂଆ ବ୍ଲଗ୍ ପାଇଁ ଏବଂ ଆପଣ କେଉଁ ଜାଗାରୁ ଏ ଭିଡ଼ିଓ ଦେଖୁଛନ୍ତି ତାହା ବି ମଧ୍ୟ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ତାକି ଆମେ ଜାଣିବୁ କି ନାଇଁ ଏଇ ଜାଗାକୁ ଆମର ଭିଡ଼ିଓ ପହଞ୍ଚୁଛି। ଏହାପରେ ବାବାଙ୍କର ଦର୍ଶନ କରିଲୁ। ବାବାଙ୍କର ଦର୍ଶନ କେତେ ଯେ ମନୋରମ ତାହା କହିବାଟା କେବେ ହେଲେ କଥାରେ ସମ୍ଭବପର ନୁହେଁ। ବାବାଙ୍କୁ ଦର୍ଶନ କଲା ପରେ ମନର ସମସ୍ତ କଷ୍ଟ ହରଣ ହୋଇଯାଇଥାଏ ଏବଂ ସମସ୍ତ ଦୁଃଖ ହରଣ ହୋଇଯାଇଥାଏ। ଥ୍ୟାଙ୍କ ୟୁ ଅଲ୍ ଫର୍ ୱାଚିଂ ଦିସ୍।